Hello friends, welcome to my YouTube channel Odia motivation. ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତି ଡେଲି ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ। ଆଜିର ଏହି ଭିଡ଼ିଓରେ ରହିଛି ସାମର୍ଥ୍ୟ କ'ଣ ଆଉ ସାମର୍ଥ୍ୟକୁ ନେଇ ଆମେ ଆମର ଚିନ୍ତାଧାରାକୁ କେମିତି ପରିବର୍ତ୍ତନ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମେଳା ମହୋତ୍ସବକୁ ତ ଆପଣମାନେ ନିହାତି ଭାବରେ ଯାଇଥିବେ। ମେଳା ମହୋତ୍ସବରେ ବେଲୁନ ବିକ୍ରି କରି ଲୋକଟିଏ ଚଳୁଥାଏ। ତା ପାଖରେ ଲାଲ, ହଳଦିଆ, ନୀଳ, ସବୁଜ ଆଦି ଅନେକ ରଙ୍ଗର ବେଲୁନ ଥାଏ। ଯେତେବେଳେ ତାର ବେପାର କମିଯାଏ, ସିଏ କ'ଣ କରେ ନା ହିଲିୟମ୍ ଗ୍ୟାସ୍ ଭର୍ତ୍ତି କରି ବେଲୁନଟି ଆକାଶକୁ ଛାଡ଼ିଦିଏ। ବେଲୁନଟି ଆକାଶକୁ ଉଡ଼ିଯିବାର ଦୃଶ୍ୟ ପିଲାମାନେ ଯେମିତି ଦେଖନ୍ତି, ସେମାନେ ତା ଆଡ଼କୁ ଧାଇଁ ଆସନ୍ତି ଆଉ ବେଲୁନ କିଣିବା ପାଇଁ ଚାହିଁଥାନ୍ତି। ପୁଣି ତାର ବିକ୍ରି ବଢ଼ିଯାଏ। ଏହିଭଳି ସେ ଦିନସାରା କରେ। ଏମିତି ଦିନେ ସେ ବେଲୁନ ବିକ୍ରି କରୁଛି, ହଠାତ୍ ତାକୁ ଲାଗିଲା ଯେମିତି କେହି ତା କୁର୍ତ୍ତାକୁ ଟାଣୁଛି। ବୁଲି ପଡ଼ି ଦେଖେ ତ ଛୋଟ ପିଲାଟିଏ। ପିଲାଟି ତାକୁ ପଚାରିଲା, "ଆଚ୍ଛା, ଯଦି ତମେ କଳା ବେଲୁନଟିଏ ଛାଡ଼ିବ, ସେଇଟା ବି କ'ଣ ଆକାଶକୁ ଉଡ଼ିଯିବ?" ପିଲାଟିର ଆଗ୍ରହ ଦେଖି ସେ ଖୁବ୍ ଶ୍ରଦ୍ଧାର ସହିତ କହିଲା, "ବାବୁରେ, ବାହାରର ରଙ୍ଗ ନୁହେଁ, ଭିତରେ ଯାହା ସବୁ ଅଛି, ତାହାରି ଯୋଗୁଁ ବେଲୁନଟି ଆକାଶକୁ ଉଡ଼ିଯାଉଛି।" ବେଲୁନ ପାଇଁ ଯେଉଁ ନିୟମ, ଆମମାନଙ୍କ ଜୀବନ ପାଇଁ ମଧ୍ୟ ଠିକ୍ ସେଇ ନିୟମ। ଆମ ଭିତର ସାମର୍ଥ୍ୟ ହିଁ ଆମକୁ ଉପରକୁ ଉଠାଇ ନିଏ। ସେଇ ସାମର୍ଥ୍ୟ ହେଉଛି ଆମର ମନୋବୃତ୍ତି। ଯଦି ଆମେ ଆମର ମନୋବୃତ୍ତିକୁ ସଠିକ୍ ଜାଗାରେ ଲଗାଇ ପାରିବା, ତାହେଲେ ଆମ ଲାଇଫରେ ନିହାତି ପରିବର୍ତ୍ତନ ଆସିବ। ଆମେ ସଫଳତା ନିହାତି ପାଇବା। ତ ଏ ଥିଲା ଆଜିର ମୋଟିଭେସନାଲ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଏମିତି ଡେଲି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ।